ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ। ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଭିୱର୍ସ, ଆପଣମାନେ ଯଦି କାଲିର ମୋର ଭିଡ଼ିଓ କିଏ ଦେଖିଛନ୍ ବୋଲେ ଆପଣମାନେ ଜାଣିଥିବେ ମୁଇଁ ଆମ ଝାରସୁଗୁଡ଼ା ଜିଲ୍ଲାର ରାମଚଣ୍ଡୀ ମନ୍ଦିରର ବ୍ଲଗ୍ ଦେଖେଇଛେ, ମାନେ ଭିଡ଼ିଓ ଦେଖେଇଛେ। ତ ଆପଣମାନେ ଯଦି କାଲିର ଭିଡ଼ିଓ ନେଇ ଦେଖିବେ ବେଲେ ମୁଇଁ ଆପଣଙ୍କୁ ଥମ୍ନେଲ୍ରେ ଦେଇଦେଉଛେ, ଆପଣମାନେ ଦେଖ୍ବେ କାଲିର ଭିଡ଼ିଓ। ଆଉ ଯଦି ଆପଣମାନେ କେହି ଆଜିକା ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଦୟାକରି ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପକାନ୍ତୁ। ମୁଇଁ ଆଜି ଆପଣଙ୍କୁ ଦେଖାବି ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଲକ୍ଷ୍ମୀ ମନ୍ଦିର ଗୋଟେ, ଯେନ୍ଟାକି ବ୍ରଜାନଗରରେ ଅଛେ। ତ ଆପଣମାନେ ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଚାଲନ୍ତୁ ତାଙ୍କ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ମୁଇଁ ଦେଖାଉଛି ଆପଣଙ୍କୁ ବ୍ରଜାନଗରର ଲକ୍ଷ୍ମୀ ମନ୍ଦିରଟା। ଭିୱର୍ସ, ଇ ଲକ୍ଷ୍ମୀ ମନ୍ଦିର ଆମ ରାମଚଣ୍ଡୀ ମନ୍ଦିରନୁ ପୁରା ପାଖେ ଅଛେ, ମାନେ 1 କିଲୋମିଟର ହେବା ଇ ମନ୍ଦିରନୁ ସେ ମନ୍ଦିର, ଆଉ ସେ ମନ୍ଦିରନୁ ଇ ମନ୍ଦିରଟା ପୁରା ଦିଶୁଥିସି। ତ ଆସନ୍ତୁ ଦେଖେନ୍ ଯିମା ଆମର ଲକ୍ଷ୍ମୀ ମନ୍ଦିର, ଆଉ ଏନେ ପୂଜା କର୍ମା। ଆପଣଙ୍କୁ ଦେଖାଉଛେ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାଉ। ଦେଖୁନ୍ ଇନ ନେଚୁରାଲ ଭ୍ୟୁ ବି କାଣା କେନ୍ତା ଅଛେ ମୁଇଁ ଆପଣଙ୍କୁ ଦେଖାବି, ଆଉ ମନ୍ଦିର ବି ବହୁତ ସୁନ୍ଦର ଅଛେ। ଦେଖୁନ୍ ପହିଲାନୁ ପଡ଼ସି, କିନ୍ତୁ ଆପଣମାନେ ପହିଲା ଲକ୍ଷ୍ମୀ ମନ୍ଦିର ବି ଆସିପାରନ୍ତୁ ବା ଚଣ୍ଡୀ ମନ୍ଦିର ପହିଲା ଯିବେ, କିନ୍ତୁ ଯେନ୍ତା ହେଲେ ଆସିବେ ଲକ୍ଷ୍ମୀ ମନ୍ଦିର ବି ବହୁତ ସୁନ୍ଦର ଜାଗା ଥିଲେ। ଭିୱର୍ସ ଦେଖିପାରୁଥିବେ ମନ୍ଦିର ବି ବହୁତ ସୁନ୍ଦର ଅଛେ, ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର। ଆଉ ଏଖେନ୍ ମନ୍ଦିର ସାମ୍ନାଥି କେନ୍ତା ଭିୟୁ ଅଛେ ଆପଣଙ୍କୁ ଦେଖାଉଛେ, କେତେ ସୁନ୍ଦର ଦେଖନ୍ତୁ ଇଆଡ଼େ କେନ୍ତା ନଦୀ ଇନୁ ଦିଶୁଛେ, ଆଉ ଇନୁ ଚଣ୍ଡୀ ମନ୍ଦିର ବି ଦିଶୁଛେ ଆପଣଙ୍କୁ ଦେଖାଉଛେ ଟିକେ ଭଲସେ। ତ ଭିୱର୍ସ ଦେଖନ୍ତୁ ଚଣ୍ଡୀ ମନ୍ଦିର ଯେତେ ସୁନ୍ଦର, ଇନ ଲକ୍ଷ୍ମୀ ମନ୍ଦିର ବି ଏତେ ବହୁତ ସୁନ୍ଦର ଅଛେ ବଢ଼ିଆଁ। ଆଉ ମନ୍ଦିରର ସାମ୍ନାରେ କେନ୍ତା ନେଚୁରାଲ ଭିୟୁ ଅଛେ ଦେଖନ୍ତୁ, ଦେଖନ୍ତୁ ଏଇଟା ଟିକେ ସାର୍ ଠିଆ ହେଇଛେ, ଆଉ ଆପଣମାନେ ଦୂରେ ସେ ବହୁତ ଦୂରେ ଦେଖିପାରୁଥିବେ। ଆଜି ଦେଖନ୍ତୁ ମୁଇଁ ଆଙ୍ଗଠିତି ବତଉଛି ଆପଣଙ୍କୁ, ଏଇ ଜାଗା ଦେଖନ୍ତୁ, ଏଇ ଜାଗା ହେଲା ଚଣ୍ଡୀ ମନ୍ଦିର ଦେଖନ୍ତୁ।
ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାହେବା ସେତେବେଳେ। ଗୁଡ଼ ବାଏ।